बोझू कर लो आओ कौन बोझू ना कह दो ରଙ୍ଗ ଟିକେ ଦଉନ ମୁଁ ଟିକେ ଗେଲି ମ୍ୟାଡମ୍ ଟିକେ ରଙ୍ଗ ନଗେଇ ଦେଇ ଆସିବି ହେଲା ତାଙ୍କ କଣ କାମ କରନ୍ତି ଟିକେ ନଗିଆ ନଗି ହବ ରଙ୍ଗ ଆଇଲେ ପୁଣି ତମ ଦେହରେ ବଳିବି ହେଲା ସମସ୍ତିକି ରଙ୍ଗ ମୁଁ ହିଁ ବଳିଛି ଏବେ ମୋ ବୋଉ ପାଖକୁ ଗଲା କଣ ରଙ୍ଗ ବୋଳିବାକୁ ମୋ ବୋଉ ପାଟରେ ଖାଲି ବାରିଖିଆ ଗଜା ଯୋଗୁନି ଖିଆ ଏମିତି ଖାଲି ୱାର୍ଡ ବାହାରୁଛି ମାନେ ଏମିତି ୱାର୍ଡ କହୁଛି ମ୍ୟାଡମ୍ ଏଠି ଦେଖି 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 ଗାଁ ଦେଖି ମୁହଁରେ ନାଇଁ ଛାଡ଼ିଲୁ ପରା ଅଳ୍ପ କା ପଡ଼ା ଆଜି ଦେଖିଲୁ ଦେଖିଲେ ପଡେ ଅଳ୍ପ ବହୁ ଯାତ୍ରା ପାଟିରେ ରୋଲ ଦେଲା ଭଳିଆ ସାଙ୍ଗେ ସାଙ୍ଗେ ତାର କାନ୍ଦ ଦେଖିଲୁ ତ ମୁଁ ଟିକେ ଦେଖିଦଉନି ବର୍ଷକୁ ଥରି ଏଠି ବର୍ଷକୁ ଥରେ ମତେ କଣ ଖୁସି ଲାଗୁଥିଲା କାନ୍ଦ ମାରିଦେଲା ମାଙ୍କିଡ଼ି ହଉଛି ଅଧିକା ଏଇଟା ଆମର ମାଙ୍କିଡ଼ି ନା ରଙ୍ଗ ଶୈଳି ଆଉ ବଳିବିନି ମିଛରେ କହିଦେଲି ମୁଁ ବୋଉ ବାଡ଼ିଖିଆ କହିଲା ସୋଦୁଛି ବୋଲିକି ଶୁଖିଲା ମୁଁ ସୋଦିନି ମଝିରେ ବୋଳ ବୋଳିଦେଲା ଆଜି ରୋଷେଇ ଆସ ଏଇଠି ଛତୁ ତରକାରୀ ଟିକେ ହବ ଭଲ ଆଗରେ ଆଉ ଡାଲମା ଟିକେ ଭଜା ହଉଛି କଣ ହେଇଥିବ ଖାଇଲା ବେଳକୁ ଦେଖିବା କଣ ଆଜି ମଙ୍ଗଳବାର ତ ଆସେପାଖେ ହବନି ପୋଲିସ ଚୈତ୍ର ମାସ ମଙ୍ଗଳବାର ଘରେ ଦୁଇ ତିନି ଜଣ ଆଇଁଷ ଟୋଟାଲି ଖାଇବେନି ପିଆଜ ରସୁଣ ଖାଇବେନି ଆଜି ପୁଣି ପନ୍ଥୀ ପୂଜା ଆରମ୍ଭ ହେଇଗଲାଣି ଯେ ଆମର ତ ହବନି ଏବେଠୁ ଡେଜିଲି ମରିଛନ୍ତି ବର୍ଷେ ହେଇନି ସେଥିପାଇଁ କିଛି ହବ ନାହିଁ ଆଉ ମ୍ୟାଡମ୍ ଚକୁଳି ଚକୁଳି ପିଠାରେ କେତେଟା କଣ କହୁନୁ ଚକୁଳି ପିଠାରେ କେତେଟା କଣ ଚପଲି ପିଠାରେ କଣା ଗଣିକିରି ମୁଁ କହିଲି କେତେଟା କଣା ଅଛି ମୋ ବୋଉ କଣ କହୁଛି ସେ ଗୋଟେ ଦେଖିଆ କହୁଛୁ କହିଲୁ ଆଉ ଆଉ କଣ କହୁଛୁ କବାଟ ଦେଇଦେଲା କବାଟ ଦେଇଦେଲା କଂସା ଧରି ମତେ ବାଡ଼େଇବାକୁ ଗୁଡ଼ୁଛୁ କଂସା ଧରି ମତେ ବାଡ଼େଇବାକୁ ଗୁଡ଼ୁଛୁ ମାନେ ଆଫ୍ରିକା ଘର ଆଇକି ହେଇଛି ପୁରା ଝଲମଲ ଡ୍ରେସ୍ ପିନ୍ଧିକି ହେଇଛି ସିଏ ଆରେ ପାଗେଲି ମା ଏଠି ଏ ପାଗେଲି ମା ଏଇ ଆ ରଙ୍ଗ ଖେଳିଆ ଆଲୋ ତୁ ଆସୁନୁ ମୁଁ ଟିକେ ବୋଲିଦେବି ଆ ତ ବର୍ତ୍ତମାନ ବାପା ଝିଅ ଏଇନା ନେଇକି ଝିଅ ତମ ବାପା ଧୀରେ ବୋଲିବ Oh, oh.
ଖାଇବେ ନା ନାଇଁ ଖାଇବେ ନାଇଁ ସେଇଠି ଚେକାମଳି ପକେଇକି ବସ ଆଉ ରଙ୍ଗ ବରାବର ସେଇଠି ଚେକାମଳି ପକେଇକି ବସ ଯେତେବେଳେ ଯା ଯିଏ ସେଇଠି ଚେକାଣି ପକେଇ ବସ ଯିଏ ଯେତେ ପାରିବ ବୋଲି ସେ ଲାଷ୍ଟକୁ କାଢିବା ଆଉ ମୁଣ୍ଡ ନାଗିନି ଜମା ଘରେ ଜେଜେ ଶୋଇନି ଝିଅଟି ହଁ ନଗେଇଦେ ଟିକେ ନଗେଇଦେ ହଁ ଭଲ ଲାଗେ ନା କେତେ ଓ ଅଙ୍ଗିଲା ଟକା ରେଡି ହେଇଗଲା ହେଲା ଆଇ ବୁଢି ଦେ ବୁଢି କାଇଁ ପାଖରେ ରଖିଦେ ବୁଢି ଦେ ବୁଢି ଡାଣ୍ଡୁ ଭୋଗ ନବୁ ହଉ ତମ ରୋଷେଇବାସ ଛାଡ ହେଲା ସେ ସର୍ଟ ଭିଡିଓ କଣ ଟିକେ କରିଦେବା ଆଉ ରୋଷେଇବାସ ହବ ଯାହା ଖାଇବା ବେଶୀ ହୋଲି ଖେଳିବାନି 12 ଭିତରେ ଯାହା ଖେଳିବା ଆଉ ବେଶୀ ଖେଳିବାନି।